ନମସ୍କାର, ମୁଁ ବିନୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ସୁଜିରେ ତିଆରି ହୋଇଥିବା ସ୍ୱାଦିଷ୍ଟ ଚକୁଳି ପିଠା ରେସିପିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବନାଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ଗିନା ସୁଜି, ତା ସହିତ 200 ଗ୍ରାମ ଦହି ନେଇ ମିକ୍ସଚର ଜାରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ ତାଟିଆକୁ ଆମେ ତାକୁ କାଢ଼ି ନେବା। କାଢ଼ିକି ସେଥିରେ କିଛି ଇନୋ ଆଉ ଲୁଣ ଦେଇ ଭଲ ଭାବରେ ଗୋଳେଇକିରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଭଲ ଭାବେ କାଟି ନେବା। ତାୱାଟିକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ଜିରାକୁ ଆଡ଼୍ କରିବା। ଆଉ ଭଲ ଭାବେ ସେ ଜରିଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଭାଜି ନେବା। ଭୃସଙ୍ଗ ପତ୍ରଟି ଭଲ ଭାବରେ ଭାଜି ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଦେଇକରି ଭଲ ଭାବରେ ଗୋଳେଇ ନେବା। ଆଉ ସେ ତା ସହିତ ବିନ୍ସ ପକାଇକି ମଧ୍ୟ ଭଲ ଭାବେ ଗୋଳେଇ ନେବା। ଏସବୁ ଭଲ ଭାବେ ଜରିଗଲା ପରେ ସେଥିରେ ଆମେ ଧନିଆ ପତ୍ର ଦେଇ ଗୋଳେଇକିରି ତାକୁ କାଢ଼ି ନେବା। ବାଟିକି ରଖିଥିବା ଆଣ ଦେହରେ ସେଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ତାୱାଟିକୁ ଗରମ କରି ସେଥିରେ 1ରୁ 1.5 ଗିନା ଆଣ ଦେଇକିରି ଭଲ ଭାବରେ ପିଠାଟିର ସେପ୍ ଦେଇଦେବା। ଦେଇସାରିଲା ପରେ ଟିକେ ସମୟ ଆମେ ଘୋଡ଼େଇ ନେବା, ଯେମିତି ପିଠାଟି ଭଲ ସଫ୍ଟ ଆଉ ନରମ ହେବ। ଦେଖନ୍ତୁ, ବର୍ତ୍ତମାନ ଆମ ପିଠାଟି ରେଡ଼ି ହେଇଯାଇଛି ଆଉ ସଫ୍ଟ ବି ଦେଖାଯାଉଛି। ଏମିତି ଗୋଟେ ପରେ ଗୋଟେ ଚକୁଳି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଚକୁଳି ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଏଇ ମ୍ୟାଗି ବନେଇ ଖାଇବା ଅପେକ୍ଷା ସୁଜିରେ ତିଆରି କରି ଖାଇବାଟା ଦେହ ପାଇଁ ବହୁତ ଭଲ ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଏହା ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ, ପିଠାଟି କେତେ ସଫ୍ଟ ଆଉ ନରମ ହେଇଛି। ମୁଁ ଆପଣଙ୍କୁ ଏବେ ଏହାକୁ ଭାଙ୍ଗିକିରି ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।